ଆଏ ପାଣ୍ଡିଆନ୍, 6 ବର୍ଷ ହେଲା ମିଶିଛନ୍ତି, ବିଜେଡ଼ିର କେଉଁ ମନ୍ତ୍ରୀଙ୍କର ନାଁ ଶୁଣୁଛ? କେଉଁ ଏମ୍ଏଲ୍ଏଙ୍କ ନାଁ ଶୁଣୁଛ? କେଉଁ ଏମ୍ପିଙ୍କ ତା ନାଁ ଶୁଣୁଛ? କେଉଁ ସିନିୟର ମେମ୍ବରଙ୍କ ନାଁ ଶୁଣୁଛ? ସେ 6 ବର୍ଷ ହେଲା ବୁଲୁଛନ୍ତି, ଏ କାଳିଆ ଯୋଜନା ପରା ଦେଇଛନ୍ତି ତାଙ୍କରି ଲୋକକୁ, ପିଠା ଯୋଜନା ଦେଇ ତାଙ୍କ ଭଉଣୀମାନଙ୍କୁ, ଚପଲ ତାଙ୍କ ଭଉଣୀକି ଦେଇଛନ୍ତି, ସାଇକେଲ ତାଙ୍କ ଭଉଣୀକି ଦେଇଛନ୍ତି, ଏ ଯାହା କଲେ କେହି ପାଣ୍ଡିଆନ ଦେଇଛି, ଅନ୍ୟ କେହି ନୁହଁ, ଏ ଏବେ ଦେଇଛି ମୋ ଘର 50 ଲକ୍ଷ ବାଛି ନେଇଯାଇଛନ୍ତି, କେଉଁ ଗାଁରେ ଗାଣ୍ଡୁ ମାଟି ପଡ଼ିବାକୁ ନେଇ। ଆଏ ପାଣ୍ଡିଆନ, ଏ ଓଡ଼ିଶା ଭାରି ସ୍ୱାଭିମାନ ମାଟି, ଏ ଜଗନ୍ନାଥଙ୍କ ମାଟି, ଏଠିକି ଆଲ୍ଲା ଯୀଶୁ ବୁଦ୍ଧ ସମସ୍ତେ ଆସିଛନ୍ତି, ସମସ୍ତେ ଯେ ଆଇଛି ଲୋଭ କରି ଏଠୁ ନଙ୍ଗଳା ହେଇକି ଯାଇଛି। ଏଠି ତମେ ଭାବନି ବିରାଟ ଲୋକ ହେଇଯିବ, ମିଶିଲ ହଁ ମିଶ, ଏ 3 ତାରିଖ ଦିନ ରେଜଲ୍ଟ ବାହାରିଲେ ତୁମେ କୁଆଡ଼େ ଯିବ, ତୁମକୁ ଖୋଜିଲେ ମିଳିବନି, ତୁମ ନବୀନ ବାବୁକୁ ଖୋଜିଲେ ମିଳିବନି, ପାଣ୍ଡିଆନକୁ ଖୋଜିଲେ ମିଳିବନି, ତୁମ ଦଳର ନେତାଙ୍କୁ ଖୋଜିଲେ ମିଳିବନି, ବିଜେପିର ଏ କି ଭୋଟ ତାଙ୍କୁ କିଏ ଦେବ? ଓଡ଼ିଆ ଲୋକ ତାଙ୍କୁ ଭୋଟ ଦେବେ କି? ଆଶ୍ଚର୍ଯ୍ୟ କଥା, ଭାରି ସ୍ୱାଭିମାନ ଓଡ଼ିଆ ଖାରବଳ ନେତୃତ୍ୱରେ ଆମେ ଯାଇ ତାଙ୍କରି ତାମିଲନାଡ଼ୁ ଦଖଲ କରିଥିଲୁ, ସେଇ ବଂଶଧର ଆମେ, ଖାରବେଳ ବଂଶଧର, ଏଠି କେହି ତିଷ୍ଠି ନାହାନ୍ତି, ପାଣ୍ଡିଆନ କ'ଣ ତିଷ୍ଠିବେ? ଇଏ କ'ଣ ଓଡ଼ିଶା ଦଖଲ କରିବେ? ଖୋଜିଲେ ଆଙ୍କୁ ମିଳିବନି, କେଉଁଦିନ କେଉଁ କୋଠିରେ ଯାଇ ଲୁଚିକି ରହିବେ? ସମୟକୁ ଅପେକ୍ଷା କର, ଇଏ ବାହାରିଗଲା ପରେ 3 ତାରିଖ ରେଜଲ୍ଟ, ଏଇ 3 ମାସ ଭିତରେ ତାଙ୍କ ଦଳର ପତା ଥବ ନା ନାହିଁ ସନ୍ଦେହ, ଏ କି ଉତ୍ତରାଧିକାରୀ ତାଙ୍କୁ କିଏ କରେଇଦେବ ଏଠି ଓଡ଼ିଶାରେ? ନବୀନ ବାବୁ ନିଜେ ଚାହିଁଲେ ହେଇପାରିବ ଉତ୍ତରାଧିକାରୀ କରିବା ପାଇଁ? ନବୀନ ବାବୁ ନିଜେ କରେଇ ପାରିବେ? ନିଜେ ଆଉ ହେଇପାରିବେ? ସେ ନିଜେ ଆଉ ହେଇପାରିବେ? ସେ କ'ଣ ପାଣ୍ଡିଆନ କରିବେ? ସେ ଗୋଟେ ବାହାର ଲୋକ, ଓଡ଼ିଆ ଆମେ ସ୍ୱାଭିମାନୀ, ଆରେ ଜ୍ୱଇଁ ଥିଲେ କ'ଣ, ଜ୍ୱଇଁ ପୁଅ ଅଲଗା, ପୁଅ ଅଲଗା, ଜ୍ୱଇଁ ଅଲଗା, ଜ୍ୱଇଁ ଭଡ଼ାଟିଆ, ପୁଅ ପୁଅ ମାଟିର ପୁଅ, ଜ୍ୱଇଁ ଭଡ଼ାଟିଆ ଆଜି ଅଛି କାଲି ନଥିବ, ତାମିଲନାଡ଼ୁରେ ଥିବ କି ତେଲେଙ୍ଗାନାରେ ଥିବ କି ଆନ୍ଧ୍ରାରେ ଥିବ, ପୁଅ ଥରେ ଯଦି ପୁଅ ହେଇଛି ଓଡ଼ିଶାରେ, ପୁଅ ସ୍ୱାଭିମାନୀ, ପୁଅ ଓଡ଼ିଆ ମାଟି ସ୍ୱାଭିମାନୀ, କେତେ କିଏ ଯାଇଛନ୍ତି, କେତେ କିଏ ଆସିଛନ୍ତି, ସମସ୍ତେ ଏଠୁ ଫେରିକି ଯାଇଛନ୍ତି, ତେଣୁ ଆସିଛନ୍ତି ୱେଲକମ୍, ଆସନ୍ତୁ ଓଡ଼ିଆଙ୍କ ସାଥିରେ ଲଢ଼ନ୍ତୁ, ଓଡ଼ିଶାରେ ଲଢ଼ନ୍ତୁ, କେତେ ତୁମର ଦୀପ୍ତି ଅଛି, କେତେ ତୁମ ଶକ୍ତି ଅଛି, ତୁମେ ଯେଉଁ ପାୱାରଟାକୁ ୟୁଟିଲାଇଜ୍ କରୁଥିଲ, ଏ ବାଜି ତ ଆଉ ପାୱାର ନାହିଁ, ସେ ପାୱାର କ'ଣ ତୁମେ ନଉଟେଇବ, କାହାର ନଉଟେଇବ, ଓଡ଼ିଶାର କି ଉନ୍ନତି କରିବ ଦେଖିବା, ସମୟକୁ ଅପେକ୍ଷା କର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।